ମା ଏ ସଂସାରର ସବୁଠାରୁ ଅଦ୍ଭୁତ ରଚନା। ଆମର ବଡ଼ ସୌଭାଗ୍ୟ ଯେ ଆମେ ମାଆର ଗର୍ଭରୁ ଜନ୍ମ ନେଇଛୁ। ମା ଏ ବ୍ରହ୍ମାଣ୍ଡର ସବୁଠୁ ସୁନ୍ଦର କଳ୍ପନା। 9 ମାସ ନିଜ ଗର୍ଭରେ ଧରି ମା ଆମକୁ ଜନ୍ମ ଦେଇଥାଏ। ତା ପଣତରେ ସଂସାରର ସମସ୍ତ ଖୁସି ଆମକୁ ଦେଇଥାଏ। ମା ଆମକୁ ତା ଛାତିରେ ଲଗେଇ ସୁରକ୍ଷିତର ଆଶ୍ୱାସନା ଦେଇଥାଏ। ମା ନିଜ ସନ୍ତାନର ଖୁସି କହିଲେ ତା ଖୁସି ନ ସରେ। ମା ଆମେ ରାଗରୁଷା କଲେ ଆମକୁ ଯତ୍ନର ସହିତ ଖୁଆଇ ଦେଇ ଆମକୁ ଗେହ୍ଲ କରିଥାଏ। ମା ଆମେ ଅବୁଝା ହେଲେ ଆମକୁ ବଜାର ବୁଲେଇ ନେଇଯାଏ। ମା ଅତି ସ୍ନେହର ସହିତ ଆମ ମୁଣ୍ଡ କୁଣ୍ଡାଇ ଦେଇଥାଏ। ଆମର ଦୁଃଖରେ ସର୍ବଦା ଦୁଃଖୀ ହୋଇଥାଏ। ତାର ଗୋଟିଏ ଚିନ୍ତା ଥାଏ ଆମର ଭବିଷ୍ୟତକୁ ନେଇ। ମା କେବେ ଚାହେଁନି ତାହାର ସାହାରା ଆମେ ବନୁ, କିନ୍ତୁ ତାହା ଆମର କର୍ତ୍ତବ୍ୟ ହେଇଥାଏ ମାଆର ସେବା କରିବା, ତାହାର ଯତ୍ନ ନେବା, ତାକୁ ସଂସାରର ସମସ୍ତ ଖୁସି ପ୍ରଦାନ କରିବା, ଯାହା ଛୋଟବେଳେ ଆମେ ମା ଠାରୁ ପାଇଥିଲୁ।